ଆଜି ଆମ ଘରେ ଏଇ ଯେ ପଖାଳ ଅରୁଆ ପଖାଳ ହେଇଛି। ଆଉ ମରୁଆ ମାଛ ବେସର ପଡିକି ଗୋଟା କଷା ତିଆରି ହେଇଛି। ଆଉ ଫୁଲକୋବି ବନ୍ଧାକୋବି ଶାଗ ଭଜା ହେଇଛି। ପ୍ଲସ ଏଇଟା ଆମର ଧନିଆ ପତ୍ର ଚଟଣି ହେଇଛି। ଆଉ ଲଙ୍କା ପିଆଜ ଫିଆଜ ଏମିତି ସବୁ ଅଛି ଆଉ। ଆଜି କେମିତି ସବୁ ଆଇଟମ ଟା ହେଇଛି ଶୁକ୍ରବାର ଆଇଟମ ଟା ଏଇଭଳିଆ ହେଇଛି। ଆଉ ଭଲ ବି ହେଇଥିବ ମୁଁ ଯାହା ଭାବୁଛି ଆଉ ଖାଇଦବା ଟିକେ ଆଉ। ବଢିଆ ହେଇଛି ହଁ। ଶାଗଟା ବି ଫୁଲକୋବି ଶାଗ ତ। ଶାଗ ଯେତେ ଖାଇବ ଆଖିକି ଦେଖାଯିବ ସେତେ। ଆଉ ରସୁଣ ବି ଖାଇବ ଥଣ୍ଡା କାଟିଦବ। ହଉ ରହୁଛି ସାଙ୍ଗମାନେ ରହିଲି।